ଶହେ କୋଟି ଋଣ ହେଉ କି କୋଟିଏ ଋଣ ହେଉ କି ଏକ ଲକ୍ଷ ଋଣ ହେଉ କି ଦଶ ହଜାର ଋଣ ହେଉ ମୁକ୍ତି ପାଇଁ ଇଏ ହେଉଛି ଅମୋଘ ଅସ୍ତ୍ର ଏ ଅସ୍ତ୍ର ଯଦି ପ୍ରୟୋଗ କରିବେ ଜୀବନରେ କେବେ ହେଲେ ଅଭାବ ଅନାଟନ ରହିବନି ଋଣ ନିଶ୍ଚୟ ମୁକ୍ତି ହେଉ ଋଣରୁ ନିଶ୍ଚୟ ଆପଣ ମୁକ୍ତି ପାଇବେ ଏକ ଶ୍ରୀଯନ୍ତ୍ର ସଂଗ୍ରହ କରନ୍ତୁ ଶ୍ରୀଯନ୍ତ୍ରକୁ ପଞ୍ଚ ଉପଚାରରେ ପୂଜା କରିବା ପାଇଁ ଆଗେ ଗଙ୍ଗା ଜଳରେ ପଞ୍ଚ ପବିତ୍ର ଜଳରେ ତାକୁ ସ୍ନାନ କରାଇକରି ଘରେ କାଲି ସକାଳୁ ରଖିବେ ତାପରେ ମାଟି ପାତ୍ର ଗୋଟେ ଗଙ୍ଗା ଜଳରେ ଦି ମଶାଣି ପାଖକୁ ଯିବେ ମଶାଣି ପାଖରେ ଯେଉଁ କୂଅ ଅଛି ଆପଣ ଯେମିତିକି ତନ୍ତ୍ର କଥା କହୁଥିଲେ ତନ୍ତ୍ର ହେଉଛି କୌଶଳ ତନ୍ଧାତୁ ଆସିଛି ତନ୍ତ୍ର କିଛି ଗୋଟେ ଭିନ୍ନ ଜିନିଷ ନୁହେଁ କୌଶଳରେ ଆମେ ଆମ ସିଦ୍ଧିକୁ ହାସଲ କରିବା ବା ସଫଳତାକୁ ହାସଲ କରିବା ସେ ହେଉଛି ତନ୍ତ୍ର ତୁ ଆସିଛି ମାନେ କୌଶଳ ଦ୍ଵାରା କିଛି ଖରାପ ଶବ୍ଦ ନୁହେଁ ବେଳେବେଳେ ତନ୍ତ୍ରକୁ ଖରାପ ଶବ୍ଦରେ ବ୍ୟବହାର କରାଯାଏ ନାଇଁ କେବେ ବି ସେ ନୁହେଁ ତନ୍ତ୍ର ସବୁବେଳେ ଶୁଭ ଫଳ ପାଇଁ ତ କ'ଣ କରିବେ ଏକ କଳସକୁ ଆଣିବେ ତାକୁ ଗଙ୍ଗା ଜଳରେ ଧୋଇବେ ଶ୍ରୀଯନ୍ତ୍ରଟି ଆଜି ସଂଗ୍ରହ କରିଦେବେ ନହେଲେ କାଲି ସଂଗ୍ରହ କରିଦେବେ ସଂଗ୍ରହ କରିବା ପରେ ଘରେ କଳସ ଏବଂ ଶ୍ରୀଯନ୍ତ୍ରକୁ ଭଲ ଭାବରେ ପଞ୍ଚ ଜଳରେ ସ୍ନାନ କରାଇକରି ଶ୍ରୀଯନ୍ତ୍ରକୁ ଘରେ ରଖିଦେବେ ଏବଂ କଳସ ନେଇକି ଯିବେ ମଶାଣି ପାଖ ମଶାଣି ପାଖରେ ଶବ ଯେଉଁ ସ୍ନାନ ହେବା ପାଇଁ ଯେଉଁଠୁ ପାଣି ଆସୁଛି ସେଇଠୁ ପାଣି ଆଣିବେ ଏବଂ ଗୋଟିଏ ତମ୍ଭା ପଇସା ମଶାଣିରେ ପକାଇଦେବେ ପକାଇକରି ସେ ପାଣିକୁ ଆଣିକିରି ଆସିବେ ଏବଂ ପ୍ରାର୍ଥନା କରିବେ ଆପଣଙ୍କର ଋଣ ମୁକ୍ତି ହେଇଯାଉ କେବେ ଜୀବନରେ କୌଣସି ସମସ୍ୟା କାରଣରୁ ଭୁଲ କାରଣରୁ ଋଣ ବୃଦ୍ଧି ହୋଇଯାଇଛି ତ ସେଇଠୁ ପାଣି ଆଣିବା ସହିତ ସେଥିରେ କିଛି ଗୁଡ଼ ମିଶାଇ ଦେବେ ମଧୁର କରିଦେବେ ସେହି ମଧୁର ଜଳକୁ କୌଣସି ପ୍ରାପ୍ତ ଅସ୍ୱସ୍ଥ ବୃକ୍ଷ ବଡ଼ ଅସ୍ୱସ୍ଥ ବୃକ୍ଷ ମୂଳରେ ଦେଇକି ଗୋଟିଏ ଘିଅ ଦୀପ ଜଳାଇ ଦେବେ ଏହିଭଳି ଭାବରେ

ম আপ আমত ড. মন লেখ শান্ী অন্ত জাতীয় জতিি বিদ ঙ্গ তে আলোচনা কর আপন বলে কন জাই জাজন আ মারাম পু বিজারে।

আপনার পুপ তিনিটি দ্বীপ জলাইবে শ্রী তিনিটি শ্রী লেখিবে এবং তিনটি ঘিও দ্বীপ জলাইবে তার দেবে ভোজপত্র আনিকি তার যাক দ্বীপ তলে কাজের লেখিদেবে কিংবা ভোজপত্র লেখিক রাখবে এবং তিনিটি ঘিও দ্বীপ জলাইবে গোটে লবঙ্গ পকাইবে গোটে কেশর পকাই গোটে ଆପଣ ଅଳେଇଚ ପକାଇବେ ଲବଙ୍ଗ କେଶର ଅଳେଇଚ ମଝି ଦୀପରେ ଅଳେଇ ପକାଇବେ କେଶର ଲବଙ୍ଗ କେଶର ଏବଂ ଅଳେଇଚ ଦୀପ ଜଳେଇବେ ଏବଂ ଯାହା ଉଇସ୍ ଅଛି ଆପଣ ବସିକି ସେଠି ମନେ ମନେ ଚିନ୍ତା କରିବେ ତା ସହିତ ଏହି ମନ୍ତ୍ରଟାକୁ ମନେ ରଖନ୍ତୁ ଲେଖି ରଖନ୍ତୁ ଓ ମାମ୍ ହ୍ରୀମ୍ କ୍ରିମ୍ ନାଧେଶ୍ୱରାୟ ପୃତି ପଦାୟ ସୁଆହା ଓ ମାମ୍ ହ୍ରୀମ୍ କ୍ରିମ୍ ନାଧେଶ୍ୱରୟ ପୃତି ପଦାୟ ସୁଆହା ଏହି ମନ୍ତ୍ରକୁ ଶହେ ଆଠ ଥର ପୁଅକୁ ଜପ କରିବା ପାଇଁ ଦେବେ କିମ୍ବା ପୁଅ ଯଦି ଜପ କରି ନ ପାରୁଛି ଆପଣ ଜପ କରାନ୍ତୁ ନିଶ୍ଚୟ ସଫଳ ମିଳିବ କ'ଣ ସଫଳତା ମିଳିବ କିଛି ବି ସମସ୍ୟା ହେବନି ଆପଣ କରିକି ଦେଖନ୍ତୁ ଆଉ ଆମକୁ ଜଣାନ୍ତୁ କେତେ ସଫଳତା ହେଉଛି ଏହା ବହୁତ ପରୀକ୍ଷିତ ଏବଂ ବହୁତ ସଫଳତା ମଧ୍ୟ ପ୍ରଦାନ କରିଛି ଆପଣ କରାନ୍ତୁ ଆପଣଙ୍କୁ ନିଶ୍ଚୟ ଲାଭ ମିଳିବ